ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିବା ଏହି କଥା ଶୁଣିଲେ ଆପଣଙ୍କ ଭାଗ୍ୟ ବି ବଦଳିଯିବ। ହଁ ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କ ରାଜତିଲକରେ ଭଗବାନ ଶ୍ରୀକୃଷ୍ଣ ବି ଆସିଲେ। ରାଜତିଲକ ସରିବା ପରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ରାଜ୍ୟ ଆଉ ଘରର ସମୃଦ୍ଧି ପାଇଁ କିଛି ନିୟମ କହିଲେ, ଯେଉଁଥିରେ ବାସ୍ତୁକୁ ସମ୍ବନ୍ଧିତ କଥା ବି ଥିଲା। ଏହିସବୁ ଜିନିଷରୁ ପଜିଟିଭ ଏନର୍ଜିର ସଞ୍ଚାର ହୋଇଥାଏ। ହଁ ଫ୍ରେଣ୍ଡସ୍, ମହାଭାରତରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ କି ଘରେ ପାଞ୍ଚଟି ମୁଖ୍ୟ ଜିନିଷ ରଖିବା ଦରକାର, ଯେଉଁଦ୍ୱାରା ଘରେ ଧନଧାନ୍ୟର କେବେ ବି କମ୍ ହେବ ନାହିଁ ଆଉ ଶୁଭ ଶକ୍ତିର ସଞ୍ଚାର ହେବ। କୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ କି ସମାଜରେ ପାଣି ପିଇବା ପାଇଁ ଉଚିତ ବ୍ୟବସ୍ଥା ସବୁବେଳେ ରହିବା ଦରକାର, କେବେ ବି କେଉଁ ବ୍ୟକ୍ତି ପାଣିର ଅଭାବରେ ଦୁଃଖୀ ନ ହେଉ। ଆଗକାଳରୁ ହିଁ ମାନାଯାଏ କେଉଁ ଶୋଷିଲାକୁ ପାଣି ପିଇବାକୁ ଦେବା ଦ୍ୱାରା ତାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଏହି କାରଣରୁ ହିନ୍ଦୁ ସଂସ୍କୃତିରେ ପୂଜା ସମୟରେ ସବୁ ଦେବୀ ଦେବତାଙ୍କୁ ଜଳ ଅର୍ପିତ କରିବାର ନିୟମ ଅଛି। ଯଦି ଆପଣ ନିଜ ଘରେ ଚନ୍ଦନ ରଖୁଛନ୍ତି ତ ଏହା ବହୁତ ଫାଇଦା କରାଇଥାଏ। ଶ୍ରୀକୃଷ୍ଣ କହିଥିଲେ କି ଚନ୍ଦନ ଅତ୍ୟନ୍ତ ସୁଗନ୍ଧ ଆଉ ପବିତ୍ର ଅଟେ। ଘରେ କେତେ ବି ଖରାପ ଶକ୍ତି ଥାଉ ନା କାହିଁ, ଚନ୍ଦନ ରଖିବା ଦ୍ୱାରା ଘରର ସବୁ ଖରାପ ଶକ୍ତି ନଷ୍ଟ ହୋଇଯାଏ। ଗାଈ ଘିଅ ବ୍ୟବହାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଘିଅର ବ୍ୟବହାର ହେଉଛି ତ ଗାଈର ଘିଅ ବ୍ୟବହାର କରନ୍ତୁ, କାରଣ ଗାଈ ଘିଅ ସବୁଠାରୁ ଶୁଦ୍ଧ ମାନାଯାଏ। ଏହାର ବ୍ୟବହାର କରିବା ଦ୍ୱାରା ଘରେ ଦେବତାମାନଙ୍କ ଆଉ ଶେଷରେ ମା ସରସ୍ୱତୀଙ୍କୁ ଜଡ଼ିତ ଏହି ଉପାୟ। ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ମା ସରସ୍ୱତୀ କାଦରୁ ବାହାରିଥିବା ପଦ୍ମରେ ବିରାଜମାନ ହେବା ପରେ ବି ସେ କାଦରୁ ଅଛୁତି ରହିଥାନ୍ତି। ସେହି ପ୍ରକାରରେ ଘରେ ମାତା ସରସ୍ୱତୀଙ୍କ ପୂଜା ହେବା ବ୍ୟକ୍ତିକୁ ନିର୍ଦ୍ଧନତାରୁ ବଞ୍ଚାଇଥାଏ। ଘରେ ମା ସରସ୍ୱତୀଙ୍କ ବାଦ୍ୟଯନ୍ତ୍ର କିମ୍ବା ତାଙ୍କ ମୂର୍ତ୍ତି ରଖିବା ବହୁତ ହି ଅଧିକ ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ମହୁ ରଖୁଛନ୍ତି ତ ଏଥିଦ୍ୱାରା ବି ଆପଣଙ୍କ ଆତ୍ମାର ଶୁଦ୍ଧି ହୋଇଥାଏ। ମହୁ ଗୋଟେ ଏମିତି ପଦାର୍ଥ ଅଟେ ଯେଉଁଦ୍ୱାରା ନା କି କେବଳ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ, ତା ସହିତ ଏହା ଘରକୁ ପଜିଟିଭିଟିକୁ ଆଟ୍ରାକ୍ଟ କରିଥାଏ। ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ କହିଛନ୍ତି କି ମହୁକୁ ସବୁବେଳେ ସ୍ୱଚ୍ଛ ଜାଗାରେ ରଖନ୍ତୁ। ପରିବାରର ସବୁ ଲୋକଙ୍କୁ ସବୁବେଳେ ମହୁର ସେବନ କରିବା ଦରକାର। ଏହା ଶରୀର ଆଉ ମନ ଦୁଇକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ କହିଥିବା ଏହି ପାଞ୍ଚଟି ଜିନିଷକୁ ଘରେ ନିଶ୍ଚୟ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।